ହେଉଛି କଟକ ଜିଲ୍ଲା ମହାଙ୍ଗା ଅଞ୍ଚଳର ଚାଷ ଜମିର ଦୃଶ୍ୟ। ଯେଉଁ ସମୟରେ ନୂଆକରି ରୁଆଯାଉଥିବା ତଳିରେ ଗହିରରେ ସବୁଜିମା ଖେଳିଯିବା କଥା, ସେଠାରେ ଏବେ ବୁଲା ଗୋରୁଗାଈ ଚରୁଛନ୍ତି। ପାଣି ଅଭାବରୁ କେଉଁଠି ଜମି ଫାଟି ଆ କରିଛି ତ, ଆଉ କେଉଁଠି ଜମିରେ ରୁଆଯାଇଥିବା ତଳିଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅଳ୍ପ ପାଣି ଥିବା ଖାଲୁଆ ଜମିକୁ ବାଦ ଦେଲେ ଅନ୍ୟ କୌଣସି ସ୍ଥାନରେ ବି ଚାଷ କାମ ଆରମ୍ଭ ହୋଇନାହିଁ। ପରିସ୍ଥିତି ଏପରି ହୋଇଛି ଯେ ତଳିକୁ ବଞ୍ଚାଇବା ପାଇଁ ପାଣି ଦେବାକୁ ପଡ଼ୁଛି। ଏଠାରେ ଏବେ ସବୁଠାରୁ ବଡ଼ ସମସ୍ୟା ହୋଇ ମୁଣ୍ଡ ଟେକିଛି ପାଣି। କେନାଲରେ ପାଣି ଅଛି ସତ, ହେଲେ ତାହା ମଧ୍ୟ ସମୁଦ୍ରକୁ ଶଙ୍ଖେ ଭଳି। ଏବେ ସେହି ପାଣି ଟିକକ ପାଇବା ପାଇଁ ଚାଷୀମାନଙ୍କ ମଧ୍ୟରେ ଟଣାଓଟରା ଆରମ୍ଭ ହୋଇଛି। ଏଭଳି ପରିସ୍ଥିତିରେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଚାଷର ତ ଅବସ୍ଥା ଏଇଆ, ଆଉ ଧାନ ଯାହା ତଳି ପକାଇଥିଲୁ, ଆଣିକି ସୋସାଇଟିରୁ ଆଣି ଧାନ ତଳି ପକାଇଥିଲୁ, ତଳି ବୟସ ବର୍ତ୍ତମାନ ବଢ଼ିଗଲାଣି। ଯେତିକି ଦିନେ ରୋଇବା କଥା ସେତିକି ରୋଇ ହେଉନି, ତେଣୁକରି ବୟସ ଅଧିକା ହେଲା ପରେ ଧାନ ଅମଳ ବି କମିଯିବ, ତା ଛଡ଼ା ବର୍ଷା ବି ନାହିଁ, ତେଣୁ କରାଯିବ କ'ଣ? ଆଉ କେନାଲରେ ପାଣି ଆସିଛି, ପାଣି ସଫିସିଏଣ୍ଟ ହେଉଛି? କେନାଲ ପାଣି କ'ଣ, ଏଇ ଯାହା ପାଣି ହେଉଛି କଥା, ସମୁଦ୍ର ସଂଖ୍ୟା କିଛି ଯୋଗାଇ ହେଉନି, ଅଳ୍ପ ଅଳ୍ପ ଏଇ କୂଳଗୁରା ଯେଉଁଗୁଡ଼ା ଯାହା ଯେମିତି ପାଣିଟିଏ ମାଡ଼ୁଛି, ଆଉ ନହେଲେ ପାଣି ଗହିରକୁ ଆସୁ। ନିଅଣ୍ଟିଆ ବର୍ଷା ଯୋଗୁଁ ରାଜ୍ୟର ଲାଇଫ୍ ଲାଇନ୍ କୁହାଯାଉଥିବା ମହାନଦୀର ଜଳସ୍ତର ଦିନକୁ ଦିନ କମିବାରେ ଲାଗିଛି। ହୀରାକୁଦ ଜଳଭଣ୍ଡାରର ଦୁଇଟି ଯାକ ଗେଟ୍ ବନ୍ଦ ହୋଇଯିବା ଫଳରେ ମହାନଦୀ ଅବବାହିକାରେ ଘୋର ଜଳ ସଙ୍କଟ ଦେଖାଯିବା ନେଇ ଆଶଙ୍କା ପ୍ରକାଶ ପାଇଛି। ସେପଟେ ମହାନଦୀର ଜଳସ୍ତର କମୁଥିବାରୁ ଏହାର ଶାଖା ନଦୀଗୁଡ଼ିକର ଜଳସ୍ତର ମଧ୍ୟ ଦ୍ରୁତ ଗତିରେ ଖସିବାରେ ଲାଗିଛି। ଗତକାଲି ମୁଣ୍ଡଳି ଦେଇ ମହାନଦୀରେ 52,000 କ୍ୟୁସେନ୍ ଜଳ ନିଷ୍କାସିତ ହେଉଥିବା ବେଳେ ଗୋଟିଏ ଦିନରେ ଏହା 35,000 କ୍ୟୁସେନ୍କୁ ଖସି ଆସିଛି, ଯାହା ଗତ ବର୍ଷ ତୁଳନାରେ ବହୁତ କମ୍। ସେହିପରି ଉପର ମୁଣ୍ଡରେ ବର୍ଷା ନଥିବାରୁ ମହାନଦୀର ଜଳସ୍ତର କମୁଛି। ଯଦି ଆଗାମୀ 2-3 ଦିନ ମଧ୍ୟରେ ବଡ଼ ବର୍ଷା ନ ହୁଏ, ତେବେ ଜଳସ୍ତର ଆହୁରି କମିପାରେ ବୋଲି ଆଶଙ୍କା କରିଛନ୍ତି ନରାଜ ବ୍ୟାରେଜ୍ କର୍ତ୍ତୃପକ୍ଷ। ବର୍ଷା ନାହିଁ, ସେଥିପାଇଁ ପାଣି କମିଯାଇଛି ନଈକୁ ନା। ଗତ ବର୍ଷ ହୀରାକୁଦରେ ଏତେବେଳେ 6.1 କେତେ ଥିଲା, ଏ ବର୍ଷ 606.0 ଅଛି। ଆଉ ତେଣୁ ବର୍ଷା ହେଲେ ନିଶ୍ଚିତ ଭାବରେ ଏଇଟା ଚାଲିବ, ବଢ଼ିବ, ନହେଲେ ନିଶ୍ଚିତ ଭାବରେ କମିବ। ଏଠି କେନାଲ ସିଷ୍ଟମ୍ ନାହିଁ କିଛି, ଯେଉଁଠି ସବୁ ଅଛି ସେମାନେ ତାଙ୍କ ଷ୍ଟୋରେଜ୍ କରିକିନା ତାକୁ କେନାଲରେ ଛାଡ଼ିବେ। ମୁଣ୍ଡଳି କମିଲେ ଆମର ବି କମିଯିବ, ବର୍ଷା ବି ନହେଲେ ତେଣୁ କମିବା। ଚଳିତ ବର୍ଷ ସିଲଭର ସିଟିରେ ଯେଉଁ ସ୍ଥିତି ଉପୁଜିଛି, ତାହା ଚାଷୀ ପାଇଁ ସାଜିଛି ମୁଣ୍ଡ ବ୍ୟଥାର କାରଣ। ଯଦି ଆଉ କିଛି ଦିନ ବୃଷ୍ଟିପାତ ନ ହୁଏ, ତେବେ ସ୍ଥିତି କ'ଣ ଯେ ହେବ, ତାହା ଏବେଠୁ ବାରି ହୋଇପଡ଼ୁଛି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଇଟିଭି ଭାରତ।